ସରକାରଙ୍କର ଯୋଜନା ପରେ ଯୋଜନା ହେଲେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟକାରିତା ଉପରେ ଉଠୁଛି ପ୍ରଶ୍ନବାଚୀ। ସରକାରୀ ବିଜ୍ଞାପନ ପଢ଼ିବାକୁ ବା ଶୁଣିବାକୁ ଖୁବ ଆକର୍ଷଣୀୟ, ମାତ୍ର ତାର ସୁଫଳ କାହାକୁ ମିଳୁଛି ତାକୁ ଦେଖିବାକୁ ନା ଅଛି ପ୍ରଶାସନ ନା ଜନପ୍ରତିନିଧି। 5G ବ୍ୟବସ୍ଥା କେବଳ ପ୍ରଚାର ସର୍ବସ ଭଳି ଲାଗୁଛି, ନହେଲେ କାଶୀପୁର ବ୍ଲକ ଅନ୍ତର୍ଗତ କୋଚି ପତର ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗାଁର 77 ବର୍ଷିଆ ରଇପାରି ଖୋସରା କ'ଣ 3 ଫୁଟିଆ ପାଇଖାନା ଘରେ ବିତାଉଥାନ୍ତି ଏପରି ଦୁର୍ବିସହ ଜୀବନ। ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡି ନଥିବା ବେଳେ ରେସନ କାର୍ଡ଼ ଥାଇ ମଧ୍ୟ ମିଳୁନି ପେଟକୁ ପୁଞ୍ଜି ଚାଉଳ। ଏ ବୟସରେ ପରଦୁଆରୀ ଖଟିଲେ ଯାହା ମିଳେ ସେଥିରେ ପେଟ ପୋଷିବା କେତେ କଷ୍ଟଦାୟକ ସହଜ ଅନୁମେୟ। ସେ ଅସହାୟ ଭାବେ ଦିନ କାଟୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା, ମାଗଣା ଚାଉଳ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର କେଉଁଠି ହେଲେ ତାଙ୍କର ଭାଗ୍ୟ ନାହିଁ। 24 ବର୍ଷ ଧରି ଶାସନ କରୁଥିବା ସରକାରଙ୍କ ଯୋଜନା ସେହି ଅସହ୍ୟ ବୃଦ୍ଧାଙ୍କୁ କେବେ ନ୍ୟାୟ ଦେଉଛି ଦେଖିବାକୁ ବାକି ରହିଲା। ପଞ୍ଚାୟତର ସରପଞ୍ଚ ଆଉ ସେ ମାଆର ଯେଉଁ ଦେଖିଲି ମୋତେ ବହୁତ ଦୁଃଖ ଲାଗିଲା। ତାଙ୍କ 4 ମାସ ହେଲା ଭତ୍ତାଟା ପାଇନାହାନ୍ତି କହୁଛନ୍ତି, ମୋ ପାଇଁ ସେ ଭତ୍ତାଟା ପାଇନାହାନ୍ତି ମୁଁ ଦେଖିକି ସେଇଟା ମୁଁ ତାଙ୍କର ସମାଧାନ କରୁଛି। ଆଉ ତାଙ୍କୁ ଗୋଟେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ଗୋଟେ ଘର ଖଣ୍ଡେ ଦିଆଯାଉ ତାଙ୍କର ରହିବା ପାଇଁ। ଏ ବୁଢ଼ୀ ମାର ତ ନାଇଁ କିଏ ଲୋକ ବୋଲବା ତ କିଏ ନାହିଁ, ସେ ଏମିତି ଅବସ୍ଥାରେ କା ନାଇକି ପଡ଼ିଛି, ନାଇକି ତାକୁ କିଏ ଟିକେ ଦେଲେ ତ ଖାଉଛି ନହେଲେ ନାହିଁ। ସରକାର ସୁବିଧା ବୋଲବାଟା ତାର ପାଖେ କିଛି ବି ପହଞ୍ଚୁ ନାହିଁ, ତାର ଗୋଟେ ଆଧାର କାର୍ଡ଼ ନାହିଁ ବୋଲିକି ନାଇକି କିଏ ବି ନାଇକି ତାକୁ ପଚାରୁନାହାନ୍ତି, କିଛି ନାହିଁ ଆଜ୍ଞା କିଛି ନାହିଁ। ଭତ୍ତା ଗୋଟେ ନାଇକି କେତେ ଦିନ ନାଇକି ମିଳୁଥିଲା ସେଇଟା ବି ନାଇକି ଏବେ ବନ୍ଦ ହେଇଯାଇଛି। 6 ମାସ ଏମିତିକା ନାଇକି କେଉଁଠି ଯାଉଛନ୍ତି ନେଇକି କାହା ଘରେ ନେଇକି ଟିକେ କାମ କଲା ଭଳିଆ କଲେ ନେଇକି କିଏ ନେଇକି ଟିକେ ଦେଲେ ନେଇକି ଖାଉଛନ୍ତି ନହେଲେ ନାହିଁ। ଆମର ଗାଁ ଅଛି ହାତୀମୁଣ୍ଡା ଟିକେ ବୁଢ଼ୀ ମାର୍କ ଲୋକ ନାହିଁ କି ବାପ ନାହିଁ କିଛି ନାହାନ୍ତି ଆଜ୍ଞା, ଲୋକ ଖାଇବା ପାଇଁ ତାକୁ କେୟାର ଦେଉନାହାନ୍ତି। ଗୋଟେ ଲାଟ୍ରିନ୍ ଘରେ ଅଛି, ସେ ଗୋଟେ ବହୁତ ଅବସ୍ଥାରେ ଅଛି ଆଜ୍ଞା, ତାକୁ ସରକାର ଯଦି ସୁବିଧା କରୁନାହାନ୍ତି ସୁବିଧା ତ ନାହାନ୍ତି ଆର କିଛି ତ ତାକୁ ଭତ୍ତା ନାହିଁ କିଛି ନାହିଁ ଆଜ୍ଞା, ତାକୁ କିଛି ନାହିଁ ଆରେ ସରକାର ତ କିଛି ଆପଣଙ୍କ ଚାହିଁଲ ବୋଲି ଆପଣ ଯୋଗା କଲେ କରିବ ଆଜ୍ଞା, କିଛି ନାହିଁ ଆଜ୍ଞା ତାଙ୍କୁ ତାକୁ ଲୋକ ନାହିଁ କି ବାଘ ନାହିଁ କି ଇନ୍ଦିରାବାସ ନାହିଁ କି ଚାଉଳ କାର୍ଡ଼ ନାହିଁ କି କିଛି ନାହିଁ ଆଜ୍ଞା, ତାଙ୍କୁ ଖାଲି ସେ ରହୁଛି ଖାଲି ଲାଟ୍ରିନ୍ ଘରେ ଟିକେ ଖାଉଛି ଆଉ କେଉଁଠି ଆମଦାମ ତାଙ୍କୁ ଟିକେ କେଉଁଠି କରୁଛି ଆଜ୍ଞା, ଲୋକ ନାହିଁ ବିଲକୁଲ ଲୋକ ତ ନାହିଁ ବାଘ ନାହିଁ କିଛି କରିବ ଲୋକ ତାଙ୍କର ବହୁତ ଅସୁବିଧା ଆଜ୍ଞା। ତାଙ୍କ ନାଁ ହରିଚନ୍ଦ୍ର କୁଲଦୀପ, ସେ ବୁଢ଼ୀର ନାଁ ରହିବାରି କୋଶଲା, ରହିବାରି କୋଶଲା, ତାକୁ ଖାଇବାକେ ନାହିଁ ପିଇବାକେ ନାହିଁ ଚାଉଳ ମିଳୁନାହିଁ କି ଭତ୍ତା ମିଳୁନାହିଁ ସେ ରକମ ହେଇକରି ଅଛି। ସରକାର କ'ଣ ସୁବିଧା ତ ପାଉନାହିଁ, ତାର ଭୋଟ ଲିଷ୍ଟ ଅଛି, ଭୋଟ ଦେଉଛି, ଭୋଟ ଟାକା ଦେଉଛି ସିନା, କିଛି ଆହୁରି ଭତ୍ତା ପାଉନାହିଁ କି ଚାଉଳ ପାଉନାହିଁ କି ତାର ଲେଟ୍ରିନ୍ ଘର ଭୋଟ ଅଛି, ସେ ଲେଟ୍ରିନ୍ କୁଡ଼ିଆରେ ବସା କରୁ ସେ ରହିଯାଇଛି। ମିଳୁଥିଲା ସରକାର ଦେଉଥିଲେ ଏବେ ସେ କାହିଁକିନା ବ୍ୟାଙ୍କରୁ ବୋଲୁଛି, ହଁ ବ୍ୟାଙ୍କରୁ ତାର କାଗଜପତ୍ର ନହେଲାକୁ ଦେଉନାହାନ୍ତି, ହଁ ଆଧାର କାର୍ଡ଼ ନାହିଁ କି ଭୋଟ କାର୍ଡ଼ ନାହିଁ, ଭୋଟ ଲିଷ୍ଟ ହିଁ ଅଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।